ಉಂಡ ಬರ್ರೆ ಟಿಗಿರು ಟಿಗಿರು ಜಾಗಟಿರೆ ಸಪಟ ಜಾಗಟಿರೆ ಅಚ್ಚಿ ପ୍ରାକ୍ଟିକାଲ କହୁଛି ଆଗ ନାଗ କୁହାଯାଏ ଘର ଭିତରେ ଏଇ ସାପଟି ଅଛି ଆକୁ ଆମେ ଏବେ ରେସ୍କ୍ୟୁ କରିକିନା ଜଙ୍ଗଲରେ ନେଇ ଛାଡ଼ିଦେବୁ ସାଙ୍ଗେ ସାଙ୍ଗେ ଇଣ୍ଡିଆନ ସ୍ପେକ୍ଟିକାଲ କଭର ଆମେ ବର୍ତ୍ତମାନ ତାକୁ ରେସ୍କ୍ୟୁ କରିବାକୁ ଆସିଛୁ ସାପଟି ତାକୁ ଆମେ ରେସ୍କ୍ୟୁ କରିବାକୁ ଆସିଛୁ ସାପଟିକୁ ସାପଟିକୁ ଆମେ ରେସ୍କ୍ୟୁ କରିବାକୁ ଆସିଛୁ ସାପଟି ଦେଖନ୍ତୁ ଇଣ୍ଡିଆନ ପ୍ରାକ୍ଟିକାଲ କୋବ୍ରା ନାଗ ଯାହାକୁ କୁହାଯାଏ ନାଗ ସାପ ସାପଟି ସାପଟି 4 ଫୁଟ ପାଖାପାଖି ଅଛି କେତେ ରିସାର ଅଛି ଦେଖନ୍ତୁ ସାପ ଦେଖନ୍ତୁ କେତେ ରିସାର ଅଛି ଇଣ୍ଡିଆନ ପ୍ରାକ୍ଟିକାଲ କୋବ୍ରା ଯାହାକୁ କୁହାଯାଏ ନାଗ ବର୍ତ୍ତମାନ ଆକୁ ଆମେ ରେସ୍କ୍ୟୁ କରିଦେବୁ ରେସ୍କ୍ୟୁ କରିକିନା ଜଙ୍ଗଲରେ ନେଇକି ଛାଡ଼ିଦେବୁ ଆକୁ ବର୍ତ୍ତମାନ ଆମେ ଆକୁ ରେସ୍କ୍ୟୁ କରିବାକୁ ଯାଉଛୁ ଦେଖନ୍ତୁ ଏବେ ଆମେ ସାପୋର୍ଟ ଏବେ ଆମେ ସାପଟିକୁ ରେସ୍କ୍ୟୁ କରିସାରିଛୁ ତାକୁ ଧରିସାରିଛୁ ଏବେ ଏବେ ତାକୁ ଆମର କିଟ୍ ବ୍ୟାଗରେ ନେଇକିନା ତାକୁ ଜଙ୍ଗଲରେ ଛାଡ଼ିବାକୁ ଯିବୁ ଏବେ ଘରେ ପୁରୁଥିଲା ସବୁଠୁ କିନ୍ତୁ ଆମ ଘରେ କହିବି ଆମ ଘରେ ନାଗ ସାପ ପଶିଥିଲା ହେଲା ସେଟା ପାଇଁ ଆମେ ନେଇକି ବହୁତ ଡରିକି ନଥିଲୁ ହେଲା ବହୁତ ଡରିକି ଥିଲୁ ଆଉ ଚିଣ୍ଟିକୁ ଡକା ହେଲା ଡକା ହେଇସାରିଲା ପରେ ନେଇକି ସେ ନାଗ ସାପଟୁ ବର୍ତ୍ତମାନ ନେଇକି ଧରା ହେଲା ଧରାଇ ସାରିଲା ପରେ ନେଇକି ତାକୁ ଜଙ୍ଗଲରେ ନେଇକି ଛଡ଼ା ହେବାର ନେଇକି ବ୍ୟବସ୍ଥା କରାହଉଛି ଆମେ ସାପଟିକୁ ଏବେ ବ୍ୟାଗରେ ଭର୍ତ୍ତି କରିସାରିଛୁ ତାକୁ ଏବେ ଜଙ୍ଗଲରେ ଛାଡ଼ବାକୁ ଯିବୁ ଏବେ ଆମେ ସାପଟିକୁ ରେସ୍କ୍ୟୁ କରିଛୁ ତାକୁ ଏବେ ଛାଡ଼ବାକୁ ଆସିଛୁ ଜଙ୍ଗଲରେ ଇଣ୍ଡିଆନ ସ୍ପେକ୍ଟିକାଲ କବରା ନାଗ ଯାହା କୁହାଯାଏ ନାଗ ସାପ ଓଡ଼ିଆରେ କୁହନ୍ତି ଓଡ଼ିଆରେ ନାଗ ସାପ କୁହନ୍ତି ତାକୁ ଦେଖନ୍ତୁ ଆମେ ତାକୁ ରେସ୍କ୍ୟୁ କରୁଛୁ ଏବେ ତାକୁ ଛାଡ଼ବାକୁ ଆସିଛୁ ଦେଖନ୍ତୁ ତାକୁ ରେସ୍କ୍ୟୁ କରି ତାକୁ ଛାଡ଼ବାକୁ ଆସିଛୁ ସାପଟିକୁ ଆମେ ଏବେ ଛାଡ଼ିଦେବୁ ସାପଟି ପଳେଇବ ଦେଖନ୍ତୁ ସାପଟି ଇଣ୍ଡିଆନ ସ୍ପେକ୍ଟିକାଲ କବରା କୁହାଯାଏ ନାଗ ନାଗ ସାପ ବୋଲି କୁହାଯାଏ ଯାହାକୁ କେମିତି ଠାକୁର ରାଗ ହେଇକିନା ଅଛି ଦେଖନ୍ତୁ ସାପଟି କେମିତି ରିସାରେ ଅଛି ଦେଖନ୍ତୁ ସେ ପଳାଉଛି ଏବେ ଜଙ୍ଗଲ ଭିତରକୁ ପଳାଉଛି ଜଙ୍ଗଲ ରେଟ୍ ପଳେଇଲା ସିଆଡ଼େ ବର୍ତ୍ତମାନ ଏବେ ସାପଟିକୁ ଆମେ ବର୍ତ୍ତମାନ ସାପଟିକୁ ଆମେ ଛାଡ଼ି ଦେଇଛୁ ଏବେ ହେଇଗଲା।